ओं नमो भगवते वासुदेवाय। श्रीमद्भागवत दशम स्कंध पंचम अध्याय। शुणी सानंद मने राजा मुनि चरणे कले पूजा। आनंदे लोटई धरणी कृतार्थ कृष्ण जन्म शुणी। भक्ति देखीण ताहार कहन्ति व्यासंक कुमर। सुकौवाच शुण परीक्ष दंडधारी शिशु कुमारी राव करी। शुणी प्रहरी बेगे गले कंस छामुरे जणाइले। शुणी असुर महाबल बोलई पुरीला मो काल। शय्या उपेक्षी बेगे उठी खड़ग कला दृढ़ मुष्टि। धाइला पवन हुखरे बेगे मिलिला बंदी घरे। पिंधिला वस्त्र असंभाळ फिटिला दृढ़ बंध बाळ। कबाट फेड़ाई पशिला देखी देवकी भय कला। कंस कंपई कोप भरे रत्न मुकुट अछि शिरे। देखिण कंपई देवकी कांदई अति दुखे दुखी। हरि हरि बोल बोलई शुण नरनाथ होइला दुहिताए जात। एहाकु संहार न कर बैरी नुह इए तोर। जेबे तू करिबु संहार प्राण ते जीवित उपर। दुहिता दान देई रख नहिले होइबि निरेख। संखाळी हेउ वृद्ध काले पड़ुछि तोर पाद तले। तोर पुत्र को एहा देवी आनंदे विवाह कराइबी। बहुत देलु गर्भ कष्ट पड़ू निर्लज मोर पेट। आउ बयस मोर काहीं पारिबी पुत्र उपजाई। शुणी दानव महाबली कोपे कंपई परज्वली। देखिण चकित देवकी भये बुझिला बेनी आखि। कोଳରେ लुचाई दुहिता शरण गली रख भ्राता। कंस बोलई शिर झुणी तुच्छार मोहर भौणी। वसुदेवर दोष नाही तू मते अछु बाट चाही। मोर मरण तोर सुख तेणु पाउछु तू ही दुख। तू काहीं जानू हरि माया असुरे बड़ से निर्दया। नाना रूपरे होई जात असुर करई निपात। बैलोचन वीर थिला भारी जारूपेण माइला। तिरी मूरति धरी चंडी अनेक दैत्य शिर खंडी। महिषा मारी दुर्गा होई ता माया न जानुलो तुही। रकत बीर्य चंड मुंड घोटंती मही नवखंड। दुर्गार हस्ते प्राण देले आबर जेते दैत्य थिले। छपुत्र देई मरुछिलु एबे तू दुहिता इच्छिलु। दुहिता आस छाड़ आई ए मोर बैरी अटई। जहा कहिले विश्वकेतु अष्टम गर्भ मोर शत्रु। नारद कही छंती मोते मरिबी तोर पुत्र हस्ते। अष्टम गर्भ मो बैरी एहाकु पकाइबी मारी। देवकी दुहिता सेनेह कंसे करई गरु कह। चाहिला ओधर कामोड़ी कोलरू आनिला उछुड़ी। बेनी चरण धरी करे बुलाई पिटिला शिलारे। जे देवी जगत संहारे काहार बड़ ताकू मारे। कंसर हस्तरु उछुड़ी आकाशे जे सने बिजुड़ी। तेजे दश दिग विराजे बेनी चरण अष्टभुजे। के कहु देवी आ
ଆଭରଣ ଅଙ୍ଗଦ ନୂପୁର କଙ୍କଣ ଗନ୍ଧ ଚନ୍ଦନ ପୁଷ୍ପମାଳି 33 କୋଟି ଦେବେ ମିଳି ସ୍ତୁତି କରନ୍ତି ସୁର ମୁନି କଂସକୁ ବୋଲନ୍ତି ଭବାନୀ ହରି ହରି ବୋଲ ରେ କଂସ ଶୁଣ ମୋ ଉତ୍ତର ତୋର ବଇରି ଚକ୍ରଧର ସେ ତୋତେ କରିବେ ସଂହାର ଆବର ଯେତେକ ଅସୁର ତୋହର ପାଇଁ ଦେହ ବହି ଜାତ ହୋଇଲେ ଜହିଁ ତହିଁ ତୁ ମୋତେ ନ ଜାଣି କଚାଡ଼ୁ ନିୟତି ପଥ କି କେହୁଡ଼ୁ ଦେବେ ଯେ ତୋହର ବଇରି ତାହାଙ୍କ ବୋଲକୁ ତୁ ଡରି ଛପୁତ୍ର ମାଇଲୁ ଏହାର ଧର୍ମକୁ ଛାଡ଼ିଲୁ ଅସୁର ଏବେ ମୁଁ କହୁଅଛି ତୋତେ ହରିଙ୍କି ଭାବ ହୃଦଗତେ ସେ ବିଶ୍ୱମ୍ଭର ବିଶ୍ୱମୂର୍ତ୍ତି ଭାବିଲେ ପାଇବୁ ମୁକତି ସେ ହରି ତୋହର ବଇରି ତୋର ମରଣେ ଅବତରି ସେ ଶୂନ୍ୟ ପୁରୁଷ ଗୋସାଇଁ ତାହା ଭେଟିବୁ ଅବା କାହିଁ ଏବେ ତୁ ଶୁଣ କଂସବୀର ଏ ତୋର ଭଉଣୀ ସୋଦର ଏହାଙ୍କୁ ବନ୍ଦୀ ଘରୁ ଫେଡ଼ି ବେନି ଚରଣ ତଳେ ପଡ଼ି ତୋଷିଣ ନିଅ ନିଜ ପୁର ତୋର ବଇରି ପିତାମ୍ବର କହି ଚଳିଲେ ନିଜ ସ୍ଥାନ ଉଚ୍ଚାଟ କରି କଂସମନ ଯାହା କହିଲେ ଜଗନ୍ମାତ ଜଗତେ ହୋଇଲା ବିଖ୍ୟାତ ଦେବୀ ବଚନ କଂସ ଶୁଣି ବିଚାର କଲା ମନେ ଗୁଣି ନ ଜାଣି ବିଧାତାର ଗତି ସୋଦରେ କଲଇ ଅନୀତି ଅନେକ କଲଇ ମୁଁ ଦୋଷ କେମନ୍ତେ ହୋଇବ ବିଶ୍ୱାସ କିସ କରିବି ବୋଲି ଭାଳି ଚରଣୁ ଫେଡ଼ିଲା ସାଙ୍କୋଳି ଚାହିଁଲା ଦେବ କି ବଦନ ବୋଲଇ ମଧୁର ବଚନ ଦେବକୀ ବସୁଦେବ ଶୁଣ ତୁମ୍ଭରେ କଲି ଦ୍ରୋହପଣ ମୋହିତ ସ୍ୱଭାବେ ଅସୁର ଭଣଜା ମାଇଲି ମୋହର ତୁମ୍ଭଙ୍କୁ ଦେଲି ପୁତ୍ର କଷ୍ଟ ମୋହର ଧର୍ମ କଲି ନଷ୍ଟ ସଂସାରେ କଲି ଅପଯଶ ନରକେ ହୋଇବି ପ୍ରବେଶ ଦେହ ବହିଲେ ନିଶ୍ଚେ ମରି ସଂସାର ନୁହଁ କାହାରି ବୃକ୍ଷର ତଳେ ଯେହ୍ନେ ଆସି ପଥୁକି ବିଶ୍ରାମନ୍ତି ବସି ପୁଣି ଚଳନ୍ତି ଶ୍ରମ ସାରି ସେ ବୃକ୍ଷ ନୁହଁ କାହାରି ତେମନ୍ତ ମାୟା ଏ ସଂସାର କେ ମାତା କେ ପିତା କୁମର ଅର୍ଜିଲା କର୍ମେ ହାତ ଜାତ ମାୟା ଭିଆଣ ତାତ ମାତ ବିଧି ବିଚାରେ ଯାହା କରି ଭୁଞ୍ଜଇ ସେ ଫଳ ଆବୋରି ଦୋଷ କରିବା ମୋର କ୍ଷମା ସ୍ୱଭାବେ ମୁହିଁ ଦୁରାତମା ହେମନ୍ତ ବୋଲି ଶୋକ କରି ପାଦେ ପଡ଼ିଲା କର ଯୋଡ଼ି ସୁହୃଦ ପଣ ଦେଖାଇଲା ଅନେକ ଧନ ରତ୍ନ ଦେଲା ନିଜ ମନ୍ଦିରେ ଦେଲା ବାସ ଅନେକ କରାଇ ବିଶ୍ୱାସ କଂସ ଭକତି ଭାବ ଦେଖି ସନ୍ତାପ ଛାଡ଼ିଲା ଦେବକୀ ସନ୍ତୋଷ ହୋଇ ବସୁଦେବ ଦିନକୁ ଦିନ ବଡ଼ ଭାବ
ଏମନ୍ତେ ରଜନୀ ପାହିଲା କଂସ ସଭାରେ ବିଜେ କଲା। ହରି ହରି ବୋଲ। ଅସୁର ଗଣଙ୍କୁ ବସାଇ କହଇ ବିଶ୍ୱାସ କରାଇ ଶୁନେ ଚଣ୍ଡିକା ଯାହା ଭଣି ସବୁ କହିଲା ପରିମାଣି। କଂସର ଦେଖିଣ କାତର ଅସୁରେ ବୋଲନ୍ତି ଉତ୍ତର ଶୁଣ ହୋ ଭୋଜନ ରୂପମଣି ଯାହା କହିଲେ ନାରାୟଣୀ। ତୋହର ଆଜ୍ଞା ଘେନି ଶିରେ ବୁଲିବୁ ସକଳ ଦେଶରେ ଦିନକଠାରୁ ଯେତେ ବାଳ ସବୁରି ପୁରାଇବୁ କାଳ। ଯେତେ ବାଳକ ବସୁନ୍ଧରୀ ସକଳ ପକାଇବୁ ମାରି ତୁ କିମ୍ପା ଡରୁ ଦେବ ଗଣେ ସେବନ୍ତୀ ତୋହର ଚରଣେ। ତ ତୁଲେ କେ କରୁ ସଂଗ୍ରାମ ଦେବେ ନୁହନ୍ତି ସରିସମ ତୋହର ଶୁଣି ଧନୁ ଘୋଷେ ପଳାନ୍ତି ସଂଗ୍ରାମ ତରାସେ। ଜୀବନ ପାଇଁ ଛାଡ଼ି ରଣ ବେଗେ ପଳାନ୍ତି ଦେବଗଣ କେ ପିନ୍ଧି ନ ପାରନ୍ତି ବାସ କାହାର ଭଏ ଫିଟେ କେଶ। ନିଶତେ ନ ପଳାନ୍ତି ଯେହୁ ନ ମାରି ତାଙ୍କୁ ଦୟା ବହୁ। ଜୀବନ ପାଇଁ ଯାର ଆସ ସେ ତୋର କରିବେ ଟିକିସ। ତହୁଁ ଅଧିକ ତିନି ଦେବ ବ୍ରହ୍ମା ଶଙ୍କର ପଦ୍ମନାଭ ଆତ୍ମାର ସୁଖେ ସେ ରମନ୍ତି ସେ କିମ୍ପା ତୋତେ ବାଦେ ଚିନ୍ତି। ଅଗାଧ କ୍ଷୀର ସିନ୍ଧୁ ଜଳେ ଶୟନ ଅନନ୍ତର କୋଳେ ପାଦେ ଖଟନ୍ତି ବେନି ନାରୀ ସୁଖେ ଶୟନ ଦେବ ହରି। ସେ କାହିଁ ତୋର ତୁଲେ ରଣ ମିଥ୍ୟା କହିଲେ ଦେବଗଣ ବ୍ରହ୍ମା ତଥାଇ ତାର ସୁଖେ ଚିନ୍ତା କରଇ ତିନି ଲୋକେ। ତପହୁ ନ ଜାଣଇଆନ ଚିନ୍ତଇ ପ୍ରଭୁ ଭଗବାନ କୃଷ୍ଣ ହୁ ନ ଜାଣଇ କିଛି ସେ କିମ୍ପା ତୋତେ ବାଦ ଇଛି। ଈଶ୍ୱର ରହେ ଭୂତ ମେଳେ ଅମ୍ବିକା ଥାଇ ତାର କୋଳେ ସେ କିମ୍ପା ସମର କରିବ ନିତ୍ୟ ଉଦାସୀ ସଦାଶିବ। ଇନ୍ଦ୍ର ତବଳେ ନୋହେ ସରି ତୋତେ ତଦିଗ ପାଳେ ଡରି ତୋର ବୈରୀ ଯେବେ ହରି ସେ ଥାଇ ସର୍ବ ଘଟେ ପୁରୀ। କେ ତାକୁ ପାଇବ ତ୍ରିଲୋକେ ଶୁଣ କହିବା କୌତୁକେ। ହରି ହରି ବୋଲ। ଦେବତା ମାନେ ତାର ମୂଳ ଯେ ଧର୍ମ ଧରିଛି ଶୟଳ ଦେବେ ତାହାର ତହୁଁ ଜନ୍ମ ବେଦରୁ ଯେହ୍ନେ ନିତ୍ୟ କର୍ମ। ଗୋରୁ ବ୍ରାହ୍ମଣ ଯଜ୍ଞ ଦାନ ତୀର୍ଥ ଦକ୍ଷିଣା ତପଶ୍ରମ ତପ କରନ୍ତି ଯେତେ ଲୋକେ ବିଷ୍ଣୁଙ୍କୁ ଭଜନ୍ତି ଯେ ଥୋକେ। ଶ୍ରଦ୍ଧା କରନ୍ତି ଯେହୁ ଧର୍ମେ ଦୟା କରନ୍ତି ଦୁଃଖୀ ଜନେ କରନ୍ତି ପର ଉପକାର ଯମଲୋକକୁ ଯାର ଡର। ଏହାଙ୍କ ଦେହେ ଥାଇ ହରି ଏ ମଲେ ମରଇ ମୁରାରି। ଏ ଆମ୍ଭ ଉଚିତ ବିଚାର ଏ ମନ୍ତେ ଶତ୍ରୁ ଜୀବ ମାର। ଐରି ବାଳ କାଳୁ ମାରି ନମଲେ ଦିନୁ ଦିନ ବଢି। ଦେହରେ ବ୍ୟାଧି ଜନ୍ମ କାଳେ ହେଳା ଯେ କରେ ସୁଖ ଭୋଳେ। ସେ ଯେହ୍ନେ ନିରତେ ବଢଇ ଶତ୍ରୁର ସ୍ୱଭାବଟି ଏହି। ଆଜ୍ଞା ତୁ ଦିଅ ବେଗେ କରି ହରିଙ୍କି ପକାଇବୁ ମାରି। ଭାଜିବୁ ପ୍ରସାଦ ଅଟାଳି ଗୋରୁ ବ୍ରାହ୍ମଣ ଆଦି ମାରି।
ହରି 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 ବୋଲ। ଯଜ୍ଞ ଭାଙ୍ଗିବୁ ମୁନିଙ୍କର ଯେ ଧର୍ମ ନୀତିର ବ୍ୟବହାର। ଦ୍ୱାଦଶ ଦିବସ ବାଳକ ଖୋଜି ମାରିବୁ ଲକ୍ଷ ଲକ୍ଷ। ଧର୍ମ ବିଧ୍ୱଂସେ କର ଆସ ଦେବେ କରିବେ ଆନ କିସ। ଏବେ ତୁ କର ସ୍ନାନ କର୍ମ କୁଳର ଯେ ବିଧି ବିଧାନ। ଅସୁର ବଳ ବୋଲ ଶୁଣି କଂସ ଆନନ୍ଦ ମନେ ଗୁଣି। ଅନେକ କଲା ପର ସଂସା ହିତ ମଣିଲା ବିଷ୍ଣୁ ହିଂସା। ଜଣ ଜଣକେ ଶାଢ଼ୀ ଦେଲା ବୈରୀ ସଂହାର ବୋଇଲା। ଅସୁରେ କଲା କବିଶ୍ୱାସ ଅମୃତ ମଣିଲା କବିଷ। କଂସ ଆଦେଶ ଘେନି ବେଗେ ଅସୁରେ ଗଲେ 10 ଦିଗେ। ତକ୍ଷଣେ ହୋଇ କାମରୂପୀ ପଶିଲେ ବନଗିରି ବ୍ୟାପୀ। ଗ୍ରାମ ପାଟଣାପୁର ଦେଶ ଅନେକ ଶିଶୁ କଲେ ନାଶ। ଦାନବ ବୁଦ୍ଧି ମୂଢ଼ପଣ ସାଧୁଙ୍କୁ ଦିଅନ୍ତି କଷଣ। କଂସ ବୈରୀ ଅଛି କାହିଁ ନିତ୍ୟ ଖୋଜନ୍ତି ଭାବଗ୍ରାହୀ। ତାମସ ଗୁଣ ଆଚରିଲେ ନିକଟେ ମରଣ ଲୋଡ଼ିଲେ। ଆୟୁଷ ବଳ ଯଶ ଧର୍ମ ଲୋକ ଆଶିଷ ଶୁଭ କର୍ମ। ଏ ଆଦି ସର୍ବନାଶ କରେ ଯେ ହିଂସା କରିଥାନ୍ତି ପରେ। ସୁଜନେ ଶୁଣ ହରି କଥା ଫିଟିବ ଭବ ବନ୍ଧ ବ୍ୟଥା। କୀଟରୁ ବ୍ରହ୍ମ ଲୋକ ଯାଏ ହିଂସ୍ରକ ହରିଙ୍କି ନ ପାଏ। ସେ ହରି ଦୁଃଖୀଙ୍କ ସୋଦର ହିଂସା ନାସିବେ ପ୍ରଭୁ ମୋର। କୃଷ୍ଣର ପାଦେ ଦେଇ ଚିତ କହଇ ଦାସ ଜଗନ୍ନାଥ। ଭାବେ କୃଷ୍ଣର ପାଦେ ଦେଇ ଚିତ ଭାବେ କହଇ ଦାସ ଜଗନ୍ନାଥ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ असुर प्रेरणे नाम पंचम अध्याय।